ରାଜଧାନୀରେ ଉପଲବ୍ଧ ହେଉଛି ଢିଙ୍କିକୁଟା ଚାଉଳ, ହାଣ୍ଡି ଭଜା ମୁଗ ଓ କୋଳଥ ଡାଲି। ଅର୍ଡର ଦେଲେ ଗ୍ରାହକଙ୍କ ଦ୍ୱାରରେ ପହଞ୍ଚୁଛି ଘଣାପେଡ଼ା ସୋରିଷ ତେଲ ସାଙ୍ଗକୁ ଘର ଭିତରେ ବଢ଼ୁଥିବା ଆଳଙ୍କରିକ ବୃକ୍ଷଲତା। ସବୁଠୁ ଅଧିକ ଚାହିଦା ରହିଛି ଏଠାରେ ପ୍ରସ୍ତୁତ ଲୁଣ ପଡ଼ିନଥିବା ଆମ୍ବୁଲ ଓ ମଞ୍ଜିବିହୀନ ତେନ୍ତୁଳି। ବଛା ବଛା ଇନ୍ଡୋର ପ୍ଲାଣ୍ଟଗୁଡ଼ିକ ଉପହାର ଦେଇପାରିବା ଭଳି ସଜାଇ ରଖାଯାଇଛି। ଏଥିପାଇଁ ବ୍ୟବହାର ହୋଇଛି ବିଭିନ୍ନ ଆକାରର ମାଟି, ସିମେଣ୍ଟ, ସେରାମିକ୍ ଓ ଟେରାକୋଟା ପାତ୍ର। ଗ୍ରେନ୍ ଆଣ୍ଡ ଗ୍ରୀନ୍ ବ୍ରାଣ୍ଡରେ ଏଭଳି ଦେଶୀ ଜୈବିକ ଶସ୍ୟ ଓ ଉଦ୍ଭିଦର ବ୍ୟବସାୟ ଆରମ୍ଭ କରିଛନ୍ତି ଉଚ୍ଚଶିକ୍ଷିତା ଗାୟତ୍ରୀ ପଟ୍ଟନାୟକ। ଗାୟତ୍ରୀ ଏଭଳି ବ୍ୟବସାୟକୁ ମିଶନ ମୋଡ଼ରେ ଆରମ୍ଭ କରି ପ୍ୟୋର ଖାଦ୍ୟ ଓ ପ୍ରକୃତି ଭିତରେ ବଞ୍ଚିବାର ଦେଉଛନ୍ତି ପ୍ରେରଣା। ନିୟୋଜିତ ଜଣେ କର୍ମଚାରୀ ପ୍ରତାପ ରାଉତ କହନ୍ତି, ଢିଙ୍କିକୁଟା ମୟୂରଭଞ୍ଜର ଦେଶୀ ଚାଉଳ କେଜି 85 ଟଙ୍କା ଦର ଥିବାବେଳେ ନୟାଗଡ଼ର ମୁଗ ଡାଲି 160 ଓ କନ୍ଧମାଳ ସୋରିଷ ତେଲ ଲିଟର ପ୍ରତି 350 ଟଙ୍କାରେ ଅର୍ଡ଼ର ଦେଲେ ଦ୍ୱାର ମୁହଁରେ ପହଞ୍ଚାଇ ଦେଉ। ଜଣେ ଗ୍ରାହକ କହନ୍ତି, ବର୍ଷେ ହେଲା ପିଓର ଜିନିଷ ପାଇଁ ଏଠୁ ନେଉଛି ତେଲ ଆଉ ଢିଙ୍କିକୁଟା ଚାଉଳ। ଆମର ଢିଙ୍କିକୁଟା ଯେଉଁ ସୁନା ଚାଉଳଟା 85 ଅଛି 85 ଟଙ୍କା, ଆଉ ମଷ୍ଟାର୍ଡ ଅଏଲ୍ ନର୍ମାଲଟା ହେଉଛି 350, ଆଉ ହ୍ୱାଇଟ୍ ମଷ୍ଟାର୍ଡ ଅଏଲ୍ଟା ହେଉଛି 450, ଆଉ କଳା ଜିରା ରାଇସ୍ଟା ହେଉଛି 110 ମାନେ କିଲୋ, ଆଉ ମୁଗ ଡାଲି କିଲୋ ହେଉଛି 160, ଆଉ କୋଳଥ ଡାଲିଟା ହେଉଛି 120। ତା ବାଦ ବି ରଖୁଛୁ ଆମେ ଯେଉଁ ଆମ୍ବୁଲ ରଖୁଛୁ, ଆମ୍ବୁଲରେ ମାନେ ଲୁଣ ନ ପଡ଼ିଥିବା, ଆଉ ସେଇଟା ବି ଅଛି, ସେ 4 କିଲୋ ରଖୁଛୁ 160। ଆମର ଯାହା ଆବଶ୍ୟକତା ଜିନିଷ ଆମେ ଏଠି ଆସିକି ନେଉଛୁ, ଆଉ ଆମେ ନେଉଛୁ ସେ ଢେଙ୍କିକୁଟା ଚାଉଳ, ଆଉ ଅରୁଆ ଚାଉଳ, ବାସ୍ନା ଚାଉଳ, ସୋରିଷ ତେଲ, ଧଳା ସୋରିଷ ତେଲ, ଆଉ ତାଙ୍କର ଅନସଲ୍ଟେଡ଼୍ ଆମ୍ବୁଲ ଅଛି, ତେନ୍ତୁଳି ଅଛି, ମଞ୍ଜି ଛଡ଼ା ତେନ୍ତୁଳି, ତାଙ୍କର ତ ଗଛପତ୍ର ସବୁ ଅଛି, ସେଟା ମଧ୍ୟ ପ୍ଲାଣ୍ଟ ମଧ୍ୟ ଆମେ କାହାକୁ ସବୁ ଗିଫ୍ଟ କରିବା ପାଇଁ ନେଉ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ରହିଛି ଗ୍ରେନ୍ ଆଣ୍ଡ ଗ୍ରୀନ୍ ସପ୍। ଏହାର ପ୍ରକୋଷ୍ଠଗୁଡ଼ିକରେ ସୁନ୍ଦର ଭାବେ ସଜ୍ଜିତ ହୋଇ ରହିଛି ନାନା ରକମର ଆଳଙ୍କରିକ ବୃକ୍ଷଲତା, ସେଥିରୁ ଅଧିକାଂଶ ହେଉଛି ଇନ୍ଡୋର ପ୍ଲାଣ୍ଟ। ଏଗୁଡ଼ିକୁ ଅନ୍ୟକୁ ଉପହାର ଦେଇପାରିବା ଭଳି ଆକର୍ଷଣୀୟ ଡିଜାଇନ୍ର ମାଟି, ସିମେଣ୍ଟ, ପ୍ଲାଷ୍ଟିକ୍, ସେରାମିକ୍ ଓ ସିମେଣ୍ଟ ପାତ୍ରରେ ବିକଶିତ କରାଯାଇଛି। ଫୁଲଦାନୀ ପାତ୍ର ଓ କୁଣ୍ଡଗୁଡ଼ିକୁ ରଙ୍ଗୀନ ଚିତ୍ରରେ ଅଧିକ ମନଲୋଭା କରାଯାଇଥିବାରୁ କର୍ପୋରେଟ୍ ଅଫିସ୍ଗୁଡ଼ିକରୁ ମିଳୁଛି ଅଧିକ ଅର୍ଡ଼ର। ଏହାର ପ୍ରତିଷ୍ଠାତା ଗାୟତ୍ରୀ ପଟ୍ଟନାୟକ କହନ୍ତି, ବିଭିନ୍ନ ଉତ୍ସବ ଓ ଭୋଜିଗୁଡ଼ିକରେ ଲୋକେ ପୁରୁଣା ଦିନର ଖାଦ୍ୟ ଓ ଚଳଣୀକୁ ମନେ ପକାଉଥିବାରୁ ସେସବୁ ଖୋଜି ଲୋକଙ୍କ ନିକଟରେ ଉପଲବ୍ଧ କରିବା ପାଇଁ ଏଭଳି ବ୍ୟବସାୟ ଆରମ୍ଭ କରିଛି। କମ୍ ଆଲୋକ, କମ୍ ଜଳ, କମ୍ ଦେଖାରେଖା ଖର୍ଚ୍ଚରେ ବଢ଼ୁଥିବା ପ୍ଲାଣ୍ଟ ପାଇଁ ସହରରେ ଚାହିଦା ବଢ଼ୁଥିବାରୁ ବଢ଼ିବାରେ ଲାଗିଛି ଆମର ବ୍ୟବସାୟର ସୁନାମ। ଯଦି କେହି ପିଓର ଶସ୍ୟ ଓ ସବୁଜିମା ପାଇଁ ପସନ୍ଦ କରନ୍ତି ତେବେ 8249155519 ଯୋଗାଯୋଗ କରିବାକୁ କହନ୍ତି ଗାୟତ୍ରୀ। ହଁ, ମୁଁ ଦେଖେ ଆମେ ଯେବେ ବି ଭୋଜି ଭାତ ଯେତେବେଳେ ବି ଖାଉଛୁ, ଯାହା ବି ହେଲେ ଲୋକ ଯେତେ ଯାହା ଖାଇଲେ ବି କାହିଁକି ପୁରୁଣା କଥା ମନେ ପକାନ୍ତି, ଆଉ ଏମିତି କଥା ଛଳରେ ପଡ଼େଇକି କାହିଁ ସେ ମାନେ ଚାଉଳ ସବୁ ଯେଉଁ ଆମର ଅଛି ପୁରୁଣା ଚାଉଳ ଆମର ଯେମିତି ଅଛି ସବୁ, ତ ଶାଳ ଫୁଲ ହେଲା କି ମୁଗେଇ ହେଲା କି ସ୍ୱର୍ଣ୍ଣଟା ଅବଶ୍ୟ ବହୁତ ପ୍ଲେଣ୍ଟିଲି ଆଭେଲେବୁଲ, ତ ଏମିତି କେତେଗୁଡ଼ା ଚାଉଳକୁ ସେମାନେ ନାଁ ମେନ୍ସନ୍ କରିବା ମୁଁ ଶୁଣିଛି, ଆଉ କେତେଗୁଡ଼ା ଚାଉଳ ବି ମୁଁ ନାଁ ଜାଣିବି ହିଁ ନଥିଲି, ତ ତେଣୁକରି ସେହିସବୁ ଜିନିଷଟାକୁ ପୁଣି ଖୋଜିକି ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଇଚ୍ଛା ହେଲା, ତ ସେଥିପାଇଁ କାମଟା ଷ୍ଟାର୍ଟ କରିବାକୁ ଭାବିଲେ। ଗୋଟେ ପ୍ରେଜେଣ୍ଟ ଯେତେବେଳେ ଦେଉଛନ୍ତି, ଫୁଲ ତୋଳାଟା ଦେଲେ ଗୋଟେ ଦିନ ପରେ ସେଟା ଶୁଖିଯାଉଛି, ତ ଗଛଟା ଦେଲେ ସେଟା ରହିବ, ଆଉ କିଛି ଆପଣ ଯେତେ ଦେଖନ୍ତୁ ନ୍ୟାଚୁରାଲ ଜିନିଷକୁ ରଖିଲେ ଆପଣଙ୍କ ଉପରେ ବି ଗୋଟେ ପଜିଟିଭ୍ ଇଫେକ୍ଟ ବି ପକାଏ, ତ ସେହିସବୁ ଜିନିଷ ଭାବିକି ଗଛ ରଖିବାକୁ ଚେଷ୍ଟା କରେ। ଗ୍ରେନ୍ ଓ ଗ୍ରୀନ୍ ଜରିଆରେ ସୁସ୍ଥ ପୃଥିବୀ ଓ ସ୍ୱାସ୍ଥ୍ୟକର ଜୀବନ ପାଇଁ ବ୍ୟବସାୟ ଜରିଆରେ ପ୍ରୟାସ କରୁଥିବା ଗାୟତ୍ରୀ ଏବେ ବ୍ୟବସାୟର ନୂଆ ଧାରା ଆରମ୍ଭ କରି ପାଲଟିଛନ୍ତି ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।